ଅରୁଆ ଚାଉଳ ରାତିରୁ ଭେଦା ହେଇଥିଲା, ବର୍ତ୍ତମାନ ତାକୁ ଧୋଉଛି। ବର୍ଷା ରାତିରୁ ଭେଦା ହେଇଥିଲା, ତାକୁ ଚୋପା ଛଡ଼େଇବା। ଗୁଡ଼, ପିଡ଼ର ତେଲ, କଷା, ଚାଉଳ ଚୁନା। କଷାକୁ ଟିକେ ଗରମ କରିଦେବା। ପକେଇବା। ଚୁନା ପକେଇବା, ଖଳି କରିବା। ଗାଧେଇଲଣି? ତେଲ ଟିକେ ମାରିବା, ପିଠା ଖଳିଟାକୁ ଢାଳିବା। ଦେଖ, ଖଳିଟାକୁ ବାହାର କରିବା। ପ୍ରସାଦରେ ଲୁଣି ଦେବା।
ଆରିସା ପିଠା ତେଲରେ ପକେଇବା। ଆଉ ଗୋଟେ ପକେଇ ଜଗନ୍ନାଥ କ୍ଷୀରି ପିଠା ଆରିସା ପିଠା। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି ହେଇଛି।